ଗୋଟେ ସୁନ୍ଦର ଜଙ୍ଗଲ। ସେ ଜଙ୍ଗଲରେ ଦିନେ ବାଘ ମାମୁଁର ବାହାଘର ହେଉଥିଲା। ବାହାଘରରେ ଭୋଜି ଖାଇ ସବୁ ଜୀବଜନ୍ତୁ ଫେରିଲେ। ସେଇ ଜଙ୍ଗଲ ମଝିରେ ସୁନ୍ଦର ପୋଖରୀ ଥିଲା। ସେଇ ପୋଖରୀରେ ବହୁତ ମାଛ ମଧ୍ୟ ଥାଆନ୍ତି। ଗୋଟାଏ ବଗ ସେ ପୋଖରୀରେ ମାଛ ସବୁଦିନ ଆଣି ଖାଏ। ତାକୁ ସବୁଦିନ ସେ ଜଙ୍ଗଲରେ ରହୁଥିବା ବିଲୁଆ ଦେଖେ। ବିଲୁଆର ବେକରେ ଦିନେ ଗୋଟେ ବଡ଼ କଣ୍ଟା ଲାଗିଯାଇଥିଲା। ସେହି ସମୟରେ ସେ ବାଟ ଦେଇ ବଗଟି ଯାଉଥାଏ। ବିଲୁଆକୁ ତଳେ ଗଡ଼ୁଥିବାର ଦେଖି ପଚାରିଲା, ଆରେ ବିଲୁଆ ଭାଇ, ତୁମର କ'ଣ ହେଲା? ତୁମେ ଏପରି ତଳେ କାହିଁକି ଶୋଇଛ? ବିଲୁଆ ଧୀର ସ୍ୱରରେ କହିଲା, ବଗ ନାନୀ, ମୋ ତଣ୍ଟିରେ କଣ୍ଟା ଲାଗିଯାଇଛି, ମୋତେ ବହୁତ କଷ୍ଟ ହେଉଛି, ତୁମେ ମୋତେ ଟିକେ ସାହାଯ୍ୟ କରନ୍ତନି? ବଗ କହିଲା, ହଉ ଠିକ୍ ଅଛି, ତୁମେ ଆଁ କଲ। ବିଲୁଆ ସଙ୍ଗେ ସଙ୍ଗେ ପାଟି ଆଁ କଲା। ବଗଟି ତା ତଣ୍ଟିରୁ କଣ୍ଟା ବାହାର କଲା। ବିଲୁଆକୁ ଟିକେ ଆରାମ ଲାଗିଲା। ତାହେଲେ ତୁମେ ଆମ ଘର ଆଡ଼େ ଦିନେ ଆସ, ବିଲୁଆ କହିଲା। ହଉ ଠିକ୍ ଅଛି। ତା ପରଦିନ ବିଲୁଆ ବଗର ଘରକୁ ଗଲା। ସେଦିନ ବଗ ତାର ଚିକେନ ଆଣି ରଖିଛି। ଚିକେନର ବାସ୍ନାରେ ବିଲୁଆର ପାଟିରୁ ଲାଳ ଗଡ଼ିଲା। ବଗ ସେହି ସମୟରେ ବିଲୁଆକୁ ଦେଖି କହିଲା, ଆରେ ବିଲୁଆ ଭାଇ, ତୁମେ ଆସିଛ? ଚିକେନର ବାସ୍ନାରେ ବିଲୁଆ ପାଟିରୁ ସେତେବେଳକୁ ଲାଳ ଗଡ଼ିଲାଣି। ସେହି ସମୟରେ ବଗ ଚିକେନ ଆଣିଲା। ବିଲୁଆକୁ କହିଲା, ଆସ ଖାଇବା। ଦୁହେଁ ବସିଲେ, ଖାଇବା ଆରମ୍ଭ କଲେ। ବଗ ତା ଥଣ୍ଟ ପୁରାଇ ଖାଇ ଚାଲିଲା। ବିଚରା ବିଲୁଆଟି ଖାଲି ବଗ ପାଟିକି ଅନଉଥାଏ, ଖାଇବା ପାଇଁ ଆଉଟୁ ପାଉଟୁ ହେଉଥାଏ। କଳସୀରେ ରଖିଲେ ବିଲୁଆ କି ଖାଇପାରିବ? ବିଚରା ବିଲୁଆ ମନ ଖରାପ କଲା। ବଗନାନୀକି କହିଗଲା, ବଗନାନୀ, ଆମ ଘର ଆଡ଼େ ଦିନେ। ବଗନାନୀ କହିଲା, ହଉ ଠିକ୍ ଅଛି। କିଛି ଦିନ ଗଲା। ବିଲୁଆର ଘରକୁ ବଗ ଗଲା। ବିଲୁଆ ବି ସେଦିନ ଚିକେନ ରାନ୍ଧିଥିଲା। ରୋଷେଇ କଲା, ଦୁଇ ଜଣଙ୍କ ପାଇଁ ବାଢ଼ି ଆଣିଲା। ଦୁଇ ଜଣ ଖାଇ ବସିଲେ, କିନ୍ତୁ ସେ ଥାଳିର ବାଢ଼ିଥିଲା। ବିଲୁଆ ତାର ଜିଭ ବୁଲେଇ ବୁଲେଇ ଚାଟି ଚାଟି ସବୁ ଖାଇଦେଲା। ବଗନାନୀ ଥଣ୍ଟରେ ଜମା ବି ଉଠିଲା ନାହିଁ। ବଗନାନୀ କିଛି ନ କହି ଖାଇବା ସରିଲା ପରେ ସେଠୁ ପଳେଇ ଆସିଲା। ଅନ୍ୟକୁ ଠକିବା ନିଜ ପାଇଁ ବହୁତ ମହଙ୍ଗା ହୋଇଥାଏ। ବଗ ସେହିଦିନଠୁ ଠିକ୍ ବାଟ ଆପଣେଇଲା।